फ्रेंड नमस्कार चलतु आज वीडियो स्टार्ट करवा। तो एबे आमे पहुंची आसचु बिल को। आज एबे पाखापाखि हो गला 4:30। तो आमे कहीं आसचु ना आमर एबे बिलर हल हम से आमे आसीचु। घरे भाई नथिले तो देखा माने ट्रैक्टर जो आसला ताको देखा आमे एबे पळे आसचु। एठी सांगरे आमे आसचु हमर दिव्य, एटा हमर दिव्य आउ लक्ष्मी। आमे तीन भाई भौणी मिसिकी पळे आसचु काहेकि ना आमे जो याकू एकुटिया पठे दै थांतु ये सबु बिल गुड़ाक देखिने हमर। तो तेणु करी आमे तीन जण मिसिकी पळे आसचु। से बहुत दिन बाहर रही जाइतला जेहेतु आउ आज मु बहुत खुशी अच्छी जो आमर आज गोटे नुआ स्टांड आसी जाइए माने स्टिच हाथ माने ये कैमरा लगेबा पई। तो तेणु करी आमे टिके माने भल भाबरे वीडियो करबा पई चेष्टा करिवो आगो को। आशा करूछु आपण माने भी बहुत भलरे थिबे। आमे जेमिति एठी माने भाई भौणी समस्ते मिसिकी मस्ती करूछु सबू। तो आपण माने भी भलरे थिबे। एबे ट्रैक्टर आसुची मु देखौची आपण मानको। एठी ट्रैक्टर आसीबो एबे एई बिलटा हमर एबे हळ हबो। एठी सारिकी पुणी आउरी कुआडे कुआडे हबो मु सबू देखैबी आपण मानको आज। एठी मु देखौची हम बिलो पाखरे जो दीटा छुआ ताको घर ई पाखरे तो पानी नबा पई आछंती। ସେମାନେ ଦି ଜଣ ଲାଜରେ ପୁରା ଲୁଚି ଲୁଚିକା ପଳଉଛନ୍ତି ଆଉ। ଛୁଆମାନେ ଲାଜ କରୁଛନ୍ତି। ମୋ ଦିଦିର ନୂଆ ଷ୍ଟିକ୍ ଆସିଛି, ସେ ବହୁତ ଖୁସି। ଏବେ ସେ ମନ ଇଚ୍ଛା ଭିଡିଓ କରିବ। ଏବେ ଆମର ଟ୍ରାକ୍ଟର ଆସୁଛି, ମୁଁ ଦେଖଉଛି ଆପଣ ମାନଙ୍କୁ। ଏଇଠି ଆସୁଛି ଏବେ ଟ୍ରାକ୍ଟର। ସେ କୋଉ ପଟେ ଉଲ୍ହେଇବ ଜାଣି ପାରୁନି, ତେଣୁ କରି ଏଇଠି ହବ ଏଇଠି। ହଁ ସେ କୋଉଠି ଉଲ୍ହେଇବ ସେ ଜାଣି ପାରୁନଥିଲା, ତେଣୁକରି ମୁଁ ତାକୁ ଡାକିଲି ଏପଟେ। ମାନେ ଆଗରୁ ଯୋଉ ଆସିକି ଏଠି ହଳ କରିଥିଲା, ତେଣୁକରି ସିଏ ଭାବୁଛି ବୋଧେ ଆଜି ଏଠି ହବନି। ଆଗେ କୋଉ ବିଲଟା କରାହବ ସେଇଟା ସେଇଟା ଆଗେ କରିଦବା। ଏଇଠି ଟ୍ରାକ୍ଟର ଆସିଗଲା ଏବେ, ସେଇଟା ଆଗେ କରିଦବା। ଏବେ ପହଞ୍ଚି ଆସିଛି ଆମର, ହଳ ହବ ଏବେ। ଏବେ ଆମର ଷ୍ଟାର୍ଟ ହେଇଯାଇଛି ହଳ। ଏଇଠି ଆମର ଯୋଉ ବିଲ ପାଖରେ ନଳକୂଅ ଅଛି, ତ ସେଠି ପାଣି ନଉଛନ୍ତି ସମସ୍ତେ। ଏବେ ପହଞ୍ଚି ଆସିଛୁ, ମାନେ ବର୍ଷା ହେଲା ତ ସେଠି ଆମର ହଳ ହଉଛି। ଆଉ ଏଇଠି ଆସିକି ଆମେ ଛିଡା ହେଇଛୁ, ଏଠି ଗୋଟେ ମାନେ ଛୋଟ ଚାଳିଆ ଘର କରାହେଇଛି। ତ ଏଠି ଆମେ ଦି ଭଉଣୀ ଆସିକି ପହଞ୍ଚି ଯାଇଛୁ, ଏଠି ଲକ୍ଷ୍ମୀ ଆଉ ଆମେ ଯୋଉଠି ଅଛୁ ଏଠି ଗୋଟେ କୁକୁର ଗୋଟେ ଆସିକି ଛିଡା ହେଇଯାଇଛି। ତ ଘରଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ବସିଛୁ, ବହୁତ ଜୋରରେ ବି ବର୍ଷା ଆସିଲାଣି ଏବେ। ପୁରା ଜଙ୍ଗଲ ମଝିରେ ଆମେ ପୁରା ଫସି ଯାଇଛୁ ଆଉ। ଲକ୍ଷ୍ମୀ ଆମର ପୁରା ଦୁଃଖରେ ବୋଧେ ବସିଛି ଏଇଟା। ପୁରା ଢାଳି ଦଉଛି ବର୍ଷା,
ଆମେ ଯୋଉ ଆଶା କରିକି ଆସିଥିଲୁ ସେ କାମଟା ହେଇପାରିବ କି ନାହିଁ ଦେଖିବା। ଆଜି ଟ୍ରାକ୍ଟର ଚଲେଇବାର ଥିଲା ଆମର ଟିକେ, ତ ବର୍ଷା ହଉଛି ଦେଖିବା ଆଗକୁ କଣ ହଉଛି। ଏଇଠି ଆମର ଏମିତି ପୁରା ହେଇଛି ତମ୍ବୁ, ମାନେ ପାଲରେ ହେଇଛି ଏଇ ଘରଟା। ତ ସେପଟେ ଗୋଟେ ଦୂରରେ ଘର ଅଛି, ଆମେ ସେଇ ଘରଟାକୁ ବି ଯାଇଥିଲେ ହେଇଥାନ୍ତା କିନ୍ତୁ ଯାଇନୁ। ତ ସେପଟେ ଆଉ ଗୋଟେ ଦୋକାନ ଅଛି ଗୁମ୍ଫି, ତ ସେଠି ବି ଲୋକମାନେ ସବୁ ବସିଛନ୍ତି। ଆଉ ତ ରାସ୍ତାରେ ଏଠି ଅଛି ଆଉ। ଏଇଠି ଆମେ ବସିଛୁ ଦି ଭଉଣୀ ପୁରା। ଭଲ ଲାଗୁଛି। ବର୍ଷା ଯୋଉ ହଉଥିଲା ଆମେ ସବୁବେଳେ ଘର ଭିତରେ ଥିଲେ, ଆଜି ବାହାରେ ଅଛୁ ନା ଆଉ। ବର୍ଷାରେ ପୁରା ଏଠି ବସିଛୁ, ତ ବଢିଆ ଲାଗୁଛି ବି ପୁରା। ଏତେ ଜୋରରେ ବି ନ ହଉ ବର୍ଷା, ଆମକୁ ଯେମିତି ମାନେ ଭିଜିବାକୁ ପଡିବ। ଏମିତି ଯେମିତି ହଉଛି ଅଳ୍ପ ଅଳ୍ପ ସେତିକିରେ ଛାଡିଯାଉ ଭଲ ହବ। ଏବେ ତ ଛାଡିଗଲାଣି ବର୍ଷା, ଆମେ ଏଇ ଚାଳିଆ ଘରରେ ବସିଛୁ, ବଢିଆ ଲାଗୁଛି ବସିବା ପାଇଁ। ନା ଆମେ ଦି ଭଉଣୀ ଅଛୁ, ଆହୁରି ବି ମାନେ ଯଦି ଅଙ୍କିତା ବି ଆସିଥିଲା ଆଉ ଟିକେ ମଜା ହେଇଥାନ୍ତା। ଯେହେତୁ ଆମେ 3 ଜଣ ଆସିଲୁ ତାକୁ ନେଇକି ଆସିଲୁ। ଏବେ ବର୍ଷା ବି ଛାଡିଗଲାଣି ତ ଯିବା, ଆଉ ଟିକେ ଟିକେ ପକଉଛି ସେ ବର୍ଷା ଟା ଛାଡିଗଲେ ଆମେ ଯାଇକି ପହଞ୍ଚିଯିବା ସେଇ ଯୋଉଠି ହଳ ହଉଛି। ଲକ୍ଷ୍ମୀ ପୁରା ବହୁତ ଦୁଃଖରେ ବସିଛି, ଏତେ ବର୍ଷା ହଉଛି ଯେହେତୁ ଛାଡିବ କି ନାହିଁ, କିନ୍ତୁ ଛାଡିଗଲାଣି। ଆଉ ମୁଁ ଏବେ ପଳଉଛୁ ଦିଦିକୁ ଏବେ ଛାଡି ଦେଇକି ଯାଉଛୁ। ଆମେ ପଳଉଛୁ, ଘର ବି ପହଞ୍ଚି ଆସିଲୁଣି ଆଉ ଅଳ୍ପ ବାଟ। ଚାଲନ୍ତୁ ଏବେ ଘରେ ପହଞ୍ଚିଯିବା, ସାଇ ଆମକୁ ୱେଟ କରିଥିବ। ତାର 2ଟା ଝିଅକୁ ସେ ନ ଦେଖି ପାଇଲେ ରହିପାରିବନି। ଆଉ ତା ପାଇଁ ସରପ୍ରାଇଜ ଅଛି ଆଜି। ତାକୁ ଷ୍ଟିକ୍ ବାଡ଼ି ଦେଖେଇବାର ଅଛି। ସେ ଆଜି ଦିନ ବେଳେ ସେ ଜମା ଶୋଉନଥିଲା, ଏଇ ବାଡ଼ିଟା ଆସିବ କହିଲି ବେଳକୁ ସେ ହଉଛି ଶୋଇଲା, ଆଉ ଏବେ ଦେଖେଇଲେ ସେ କହିବ କଣ କହିବ କେଜାଣି। ଏଇଟା ମୋର ବୋଲି କହିବ। ପୋଖରୀ ଟିକେ ଦେଖେଇ ଦିଅ ଆମର। काम करोगे? काम करो।